ଜୟ ଜଗନ୍ନାଥ। ଆମେ ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ଦ୍ୱାରା ସମୟାୟିତ ହେଉଥିବା 33ତମ ଚାରଣ ପ୍ରବର୍ଯ୍ୟା ଯାତ୍ରାର ଷଷ୍ଠ ଦିନରେ ଉପନୀତ ହୋଇଛନ୍ତି। ଇଏ ହେଉଛି ସେଇ ଦିନ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କରୁଣା ଚାରଣ ଗୋଷ୍ଠୀ ଉପରେ ହୋଇଛି। ଏଠି ଶହ ଶହ, ହଜାର ହଜାର ଭକ୍ତମାନେ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କ ସହିତ, ମଣି ବିମାନରେ ବସିଥିବା ଠାକୁରଙ୍କ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ଶ୍ରୀଅଙ୍ଗ ଲାଗି ଆଚାର୍ଯ୍ୟ ସେବକ, ମହାପ୍ରଭୁଙ୍କର ନିଜ ଲୋକ, ନିଜ ଯାହା ହାତରୁ ମହାପ୍ରଭୁ ଚଳୁ ଲାଗି ଭୋଗ ଗ୍ରହଣ କରନ୍ତି, ମହାପ୍ରସାଦ ହୁଏ, ସେଇ ଶ୍ରୀଯୁକ୍ତ ସୁଦର୍ଶନ ପୂଜାପଣ୍ଡା ସାମନ୍ତ। ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା ଚାରଣ ଗୋଷ୍ଠୀ ତରଫରୁ। ସାଆନ୍ତ, ଆପଣଙ୍କୁ କୋଟି ପ୍ରଣାମ ଆଉ ସ୍ୱାଗତ। ଜୟ ଜଗନ୍ନାଥ। ପ୍ରତ୍ୟେକ ଶତରୁଚି ତପ୍ତ ହେମାବଦାତಂ ପାର୍ଶ୍ୱଦ୍ୱନ୍ଦ୍ୱେ ଜଳଧିତନୟା ବିଶ୍ୱଧାତ୍ରାନ୍ତଦୁଷ୍ଟಂ ନାନାରତ୍ନ ଲସିତ ବିବିଧ କଳ୍ପମଣ୍ଡିତବସ୍ତ୍ରಂ ବିଷ୍ଣୁं ବନ୍ଦେ ଦରକମଳକୌ ମୋଦକୀ ଚକ୍ରପାଣି। ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଏଇ ଯେଉଁ ଯାତ୍ରା, ଆପଣ କେମିତି ଆକୁ ଆଶୀର୍ବାଦ କରିବେ? ଆପଣ ଆଜି ପାଖାପାଖି ଦେଢ଼ ଘଣ୍ଟାର ଆପଣଙ୍କର ଆଶୀର୍ବାଦ ଥିଲା ଯେ ନୀତିକାନ୍ତି ମହାପ୍ରଭୁଙ୍କର କେମିତି ହୁଏ। କେବଳ ଚାରଣ ନୁହଁ, ଆମେ ଯେଉଁ ଯାଜପୁର ଜିଲ୍ଲାର, ଇଏ ହେଉଛି ନନ୍ଦୀପୁର ପାଖାପାଖି ଅଞ୍ଚଳ, ଆମେ ଏଇ ଯେଉଁ କର୍ତ୍ତରା ମଣ୍ଡପରେ ଆମେ କାମ କରୁଛନ୍ତି। ଆପଣଙ୍କୁ ଅନୁଭବ କେମିତି ହେଲା? ଆପଣଙ୍କ ଆଶୀର୍ବାଦ କେମିତି ଥିଲା? ଜୟ ଜଗନ୍ନାଥ। ଏ ହେଉଛି ସ୍ୱତନ୍ତ୍ର, ଯାହାକି ଭାଷା ନଥାଏ। ଦାରୁଣା ସର୍ବଦୁଃଖାନାମ, ଦାରୁଣ ମାନଙ୍କର ସର୍ବ ଦୁଃଖକୁ ହରଣ କରିବା ଲୋକ ସିଏ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଥିଲା, କିନ୍ତୁ ସେ ସମୟ ଆସି ପରିଣତ ହେଇଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ଘରେ ପରିଚିତ କରାଇବା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଗ୍ରାମ ପଲ୍ଲୀ ଦେଇ ଆପଣ ଯାହା ଯୋଉ କରିଚାଲିଛନ୍ତି, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ ତଥା ପ୍ରକୃତ ତଥ୍ୟ ପ୍ରଚାର ନିମନ୍ତେ ଏ ଯୋଉ କାର୍ଯ୍ୟକ୍ରମ, ଏହା ହେଉଛି ଅବିସ୍ମରଣୀୟ ହେଇ ରହିବ। ଏହା ମଧ୍ୟ ଆପଣ କୌଣସି ଏଥିରେ ସେଭଳି ଉଲ୍ଲସିତ ନ ହେବା ଉଚିତ ନୁହେଁ, କାରଣ ଇଏ ତାଙ୍କ ଦ୍ୱାରା ଆପଣ ପ୍ରେରିତ, ତାଙ୍କ ଦ୍ୱାରା ଏଇଆ ହେଇଛି। ଆପଣମାନେ ଏଇ କାର୍ଯ୍ୟକ୍ରମ କରି, ଏଇଆ କରି ଆପଣ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ଇଏ ହେଉଛି। ଆଉ ଗୋଟେ ପ୍ରଶ୍ନ ହେଲା ଯେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ତ ଆଶୀର୍ବାଦ ସ୍ୱରୂପରେ ନ ଆସିଲେ ମଧ୍ୟ ତାଙ୍କ ଚଳ ବିଗ୍ରହ ଆସିଛନ୍ତି ଯେମିତି, ସେମିତି ଆପଣ ମଧ୍ୟ ଆସିଛନ୍ତି। ଆପଣଙ୍କର ଅନୁଭବତା କେମିତି ଅଛି ଯେ ଚାରଣ ଗୋଷ୍ଠୀ ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ମୂଳ ଭାବରେ ଗୋଟେ ଗାଁରେ ଯେଉଁଠି ଗୋଟେ ଗାଡ଼ି ଭଲସେ ପଶି ପାରିବନି, ଏବେ ବି ରାସ୍ତା ନାହିଁ, ସେ ଜାଗାରେ ଚାରଣ ଗୋଷ୍ଠୀ ଆଜିକି 54 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଛି। ଆମର ଏଠି ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନେକ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଏମାନଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଯେ ଦିନେ ନା ଦିନେ ମହାପ୍ରଭୁଙ୍କର କଥା ଜନଜନରେ ପହଞ୍ଚିବ, ଆପଣ ଜଣେ ବରିଷ୍ଠ ସେବାୟତ ଏବଂ ଆଚାର୍ଯ୍ୟ ସେବକ ହିସାବରେ ଆପଣଙ୍କୁ କେମିତି ଲାଗୁଛି ଏ ଭବିଷ୍ୟତ କ'ଣ ଆର? କହିବା ଠାରୁ କରିବା ହେଉଛି ବହୁତ କାଠିକର ମାର୍ଗ। କିନ୍ତୁ ଏ ଯେଉଁ ମାର୍ଗ, ଏ ମାର୍ଗ ରହିଗଲା କାଙ୍କଣ ପରେ କାଙ୍କଣ ସିନା ଫଳିଯିବ। କାଙ୍କଣ ଯେଉଁ ଲୋପ ହେଇଯାଉଥିଲା, ସେ କାଙ୍କଣ ଲୋପରୁ ନିଶ୍ଚିତ ଭାବେ ଏହା ରକ୍ଷା କରିବ, ମାନେ ଆଗାମୀ 7ଟା ପିଢ଼ି ପର୍ଯ୍ୟନ୍ତ ଏହା ରକ୍ଷା କରିବ ବୋଲି ମୋର ବିଶ୍ୱାସ ଅଛି। ଏଭଳିଆ ହରି ବୋଲ। ଯେତିକି ଅଛନ୍ତି, ସିଏ ହେଉଛନ୍ତି, ଯେତିକି ଅଛନ୍ତି, ତାର ପ୍ରାୟ 10 ଗୁଣା ୟାର ବୃଦ୍ଧି ହେଇଯିବ। ହରି ବୋଲ, ହରି ବୋଲ, ହରି ବୋଲ। ଆମେ ଶୁଣୁଥିଲେ ବର୍ତ୍ତମାନ ସାଆନ୍ତଙ୍କୁ। ଏ ତ କେବଳ ଆଶୀର୍ବାଦ ନୁହଁ, ସାଆନ୍ତ ଯାହା କହନ୍ତି ତା ଫଳିଯାଏ, କାରଣ ସେ ସ୍ୱୟଂ ଶ୍ରୀମୁଖ ବାଣୀ, ମହାପ୍ରଭୁଙ୍କ ବାଣୀ ଭଳି ଲାଗିଲା ଯେ ଆମେ ଏଠି ଶୁଣିଲେ ଯେ ଚାରଣ ଗୋଷ୍ଠୀ ତା ଯେତିକି କଳେବର ରଖିଛି, 10 ଗୁଣା ଅଧିକ କଳେବର ବୃଦ୍ଧି କରିବ ଆସନ୍ତା ଦିନରେ। ଜନ ଜନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରଣ ଗୋଷ୍ଠୀ ଆଚରଣନିଷ୍ଠ ଭାବରେ କାମ କରିବ। ଆଉ ଆଶୀର୍ବାଦ ସହିତ ସେ କହିଛନ୍ତି ଯେ 7 ପିଢ଼ି ପର୍ଯ୍ୟନ୍ତ ଏହା ନିଶ୍ଚିତ ସୁରକ୍ଷିତ। ଲୋପ ପାଇଯାଉଥିବା ପରମ୍ପରା ସଂସ୍କୃତିକୁ ବାଢ଼ି ରଖିବାରେ, ଧରି ରଖିବାରେ ଚାରଣ ଗୋଷ୍ଠୀ ନିଶ୍ଚିତ ଆଗୁଆ। ଏହି ଅପେକ୍ଷା ମଧ୍ୟ ରହିବା। ଆମେ ମଧ୍ୟ ଆଶା କରିବୁ, ଏଇଭଳି ଭାବରେ କଷ୍ଟ ସ୍ୱୀକାର କରି ଦିନ ରାତି ମହାପ୍ରଭୁଙ୍କ ସେବା କରୁଥିବା ଜଣେ ସେବାୟତ ଶ୍ରୀମନ୍ଦିରରୁ ଆସି ଏ ଗାଁ ପଲ୍ଲୀ ଅଞ୍ଚଳରେ ପହଞ୍ଚିବା ଏତେ ସହଜ କଥା ନୁହଁ। ଆମେ ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ରତିବର୍ଷ ଯେଉଁ ଯେଉଁ ଜାଗାରେ ମହାପ୍ରଭୁଙ୍କର ଏସବୁ ଜିନିଷ ଶିକ୍ଷା ନିମିତ୍ତ ଆବଶ୍ୟକ ହେଉଛି, କାରଣ ବାସ୍ତବ କଥା କେବଳ ସେବାୟତଙ୍କ ମୁହଁରୁ ଆସିବ। କାରଣ ଅନ୍ୟମାନେ ବହିରୁ ପଢ଼ନ୍ତି, ପଢ଼ିଲେ ହେବନି, ଯିଏ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ତେଣୁ ଆମେ କୃତଜ୍ଞତା ଦେଲୁ। ଶେଷ ପଦ ସାନ୍ତଙ୍କ ଠାରୁ ଆମେ ଆଶା କରିବା। ଜୟ ଜଗନ୍ନାଥ। ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣନାଥ ସରସ୍ୱତୀ, ରବି ଶୁକ୍ର ବୃହସ୍ପତି, ପଞ୍ଚତାନି ସ୍ମରେ ନିତ୍ୟಂ ବେଦବାଣୀ ପ୍ରବର୍ତ୍ତତେ। ହରି ଓମ୍। ଯାଉଛି ସର୍ବକଲ୍ୟାଣାର୍ଥେ, ସର୍ବରକ୍ଷାର୍ଥେ ଏବଂ ସର୍ବ ଭିତ୍ତି ସ୍ଥାପନ କର୍ତ୍ତାର୍ଥେ ଏହି ମନ୍ତ୍ର ଉଚ୍ଚାରଣ କରାଯାଏ, ଯାହାକି ଜାଗ୍ରତୋ ଦୂରମୁଦୈତିରୈ ଦୁଃସୁପ୍ତସ୍ୟ ତଥୈବୈତି ଦୁରଙ୍ଗମಂ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜଗନ୍ନାଥ। ଚାରଣ ଗୋଷ୍ଠୀର ନିଜ ଚ୍ୟାନେଲ ସକ୍ଷମା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଯେଉଁମାନେ ଦେଖୁଥିଲେ, ସମସ୍ତଙ୍କ ତରଫରୁ, ଦର୍ଶକମାନେ, ଭକ୍ତମାନଙ୍କ ତରଫରୁ, ଚାରଣ ଗୋଷ୍ଠୀ ତରଫରୁ ସାନ୍ତଙ୍କର ପଦବନ୍ଦନ ପୂର୍ବକ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ।